ଧରାବତରଣ କରିଛନ୍ତି ମାତୃକା। ରାଜଧାନୀ ସମେତ ପୁରା ରାଜ୍ୟରେ ପୂଜା ବଜାରର ମାହୋଲ। ମଣ୍ଡପରେ ଆଜି ମହାମାୟାଙ୍କ ଚାଲିଛି ମହାନବମୀ ପୂଜା। ଦେବୀ ଜଗତ ଜନନୀଙ୍କୁ ଦେଖିବା ପାଇଁ ଲାଗିଛି ଭକ୍ତଙ୍କ ଭିଡ଼। ସୂଚ ତୋରଣ ଆଲୋକମାଳାରେ ଝଲସୁଛି ରାଜଧାନୀ ଭୁବନେଶ୍ୱର। ଦେବୀଙ୍କ ଦର୍ଶନ ପାଇଁ ବିଭିନ୍ନ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼। ଆଲୋକ ତୋରଣ ସାଙ୍ଗକୁ ବିଭିନ୍ନ ପ୍ରକାର ଦୋଳି, ଆହୁରି କେତେ କ'ଣ ରହିଛି ଦର୍ଶକଙ୍କ ପାଇଁ। ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ ମୁତୟନ ହୋଇଛନ୍ତି। ଏହାସହ ବ୍ୟାରିକେଡ୍ର ମଧ୍ୟ ବ୍ୟବସ୍ଥା ହୋଇଛି। ଅଧିକ ଆଲୋଚନା ପାଇଁ ଆମେ ଆପଣଙ୍କୁ ଭୁବନେଶ୍ୱର ନେଇଯାଉଛୁ। ସେଠାରେ ଆମ ପ୍ରତିନିଧି ଅବିନାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଅବିନାଶ, ମାଙ୍କର ମହାନବମୀ ପୂଜା ଚାଲିଛି, କ'ଣ କ'ଣ ନୀତିକାନ୍ତିରେ ସବୁ ମାଙ୍କର ପୂଜା ଚାଲିଛି? ଆଜି ନବମୀ ପୂଜା ଚାଲିଛି ଏବଂ ବିଭିନ୍ନ କମିଟି ବା ବିଭିନ୍ନ ମଣ୍ଡପ ଗୁଡ଼ିକରେ ମାଙ୍କର ଯେଉଁ ଚଣ୍ଡୀପାଠ ଓ ବେଦପାଠ ହେଉଛି ସେଥିରେ ସମ୍ପୂର୍ଣ୍ଣ ରାଜଧାନୀର ପରିବେଶ ହିଁ ପ୍ରକମ୍ପିତ ହେଉଛି। ଏବଂ ଆମେ ଆପଣଙ୍କୁ ଦେଖାଉଥିଲୁ ଯେ ବରମୁଣ୍ଡାର ଚିତ୍ର ଏବେ ବର୍ତ୍ତମାନ ଆମେ ଅଛୁ ମଧ୍ୟ ପଟିଆଗଡ଼ରେ ଅଛୁ ଏବଂ ଯେଉଁ ଗାଢ଼କୋଣ ରହିଛି ସେଠି ମଧ୍ୟ ଦେଖୁଥିଲୁ ଏବଂ ବର୍ତ୍ତମାନ ଆମେ ମଧ୍ୟ ଦେଖାଉଛୁ ଯେ ଡମଣା ଦୁର୍ଗା ପୂଜା କମିଟି ଆୟୋଜନ କରାଯାଇଛି ଏବଂ ମାଙ୍କର ପୂଜା କରାଯାଉଛି ଏବଂ ବର୍ତ୍ତମାନ ମଧ୍ୟ ଆଜି ଆରମ୍ଭ ଭାବରେ ବିଧି ଯେଉଁପରି ଭାବରେ ପୂଜା ଅର୍ଚ୍ଚନା ରହିବା କଥା ସେସବୁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଭକ୍ତମାନଙ୍କର ମଧ୍ୟ ବେଶ୍ ଭିଡ଼ ରହିଛି ଯେ ସମସ୍ତେ ଜଣଙ୍କ ପରେ ଜଣେ ଆସୁଛନ୍ତି, ମାଙ୍କ ଦର୍ଶନ କରୁଛନ୍ତି, ମାଙ୍କୁ ପୂଜା କରୁଛନ୍ତି। ଏବଂ ଏହା ସହିତ ବିଦ୍ୟୁତ ପ୍ରଭା ରାଜଧାନୀର ଗୋଟିଏ ସବୁଠୁ ଯେତେବେଳେ ଦୁର୍ଗା ପୂଜା ଆୟୋଜିତ ହୋଇଛି ଏବଂ ସବୁଠୁ ସମସ୍ତଙ୍କ ପାଇଁ ବଡ଼ ଆକର୍ଷଣ ସାଜୁଛି ରାଜଧାନୀର ଯେଉଁ ସୁସଜ୍ଜିତ ପରିବେଶ ରହୁଛି, ରାଜଧାନୀର ଯେଉଁ ତୋରଣମୟ ସୁସଜ୍ଜିତ ତୋରଣ ରହୁଛି ଏବଂ ଏସବୁକୁ ଦେଖିବା ପାଇଁ ଲୋକମାନଙ୍କ ଭିତରେ ବେଶ୍ ଉତ୍ସାହ ଦେଖାଦେଉଛି, ବେଶ୍ ଭିଡ଼ ମଧ୍ୟ ଦେଖାଦେଉଛି। ସକାଳ ଭୋରରୁ ଆରମ୍ଭ କରି ଆପଣଙ୍କ ଦିବା ବିଳମ୍ବିତ ରାତି ପର୍ଯ୍ୟନ୍ତ ମଣ୍ଡପ ଏବଂ ପୂଜା କମିଟି ଗୁଡ଼ିକରେ ଲୋକଙ୍କର ବେଶ୍ ମଧ୍ୟ ଭିଡ଼ ରହୁଛି ଏବଂ ଏଇ ଯେଉଁ କମିଟିରେ ଆମେ ମଧ୍ୟ ଅଛୁ ଯେ ଯେମିତି ମାଙ୍କର ଆଜି ଆୟୋଜନ କରାଯାଇଛି, ମାଙ୍କ ଦୁର୍ଗା ପୂଜା କରାଯାଉଛି ଏବଂ ତୋରଣର ଭିତରେ ଟିକେ ଚିତ୍ର ଦେଖିବାକୁ ଚାହିଁବୁ ଭାବରେ ନୂଆ ନୂଆ ଚିନ୍ତାଧାରା ନୂଆ ନୂଆ ବିଷୟବସ୍ତୁକୁ ନେଇ ପୂଜା କମିଟିମାନେ ତୋରଣ କରୁଛନ୍ତି ଏବଂ ଏଇଟା ମଧ୍ୟ ଆମେ ଡମଣା ଅଛୁ ହେଉଛି ଏସବୁ ଗୁଡ଼ିକ ପରିବା ଏବଂ ବିଭିନ୍ନ ପ୍ରକାର ଫଳର ମଞ୍ଜି ଏବଂ ଚୋପାରୁ ହିଁ ତିଆରି ହୋଇଛି ଏବଂ ଯେଉଁ ତାରକସି କାମ ହୋଇଛି ଏଥିରେ ବିଭିନ୍ନ ଦେବାଦେବୀ, ବିଭିନ୍ନ ଆମର ଶାସ୍ତ୍ର ସହିତ ଜଡ଼ିତ କିଛି ଶବ୍ଦ, କିଛି ଚିତ୍ର ସବୁ ଏସବୁରେ ନିଖୁଣ ଭାବରେ ଦର୍ଶାଯାଇଛି ଏବଂ ଏସବୁ ଯେଉଁ ଚିତ୍ର କରାଯାଇଛି ଏସବୁ ଗୁଡ଼ିକ ହେଉଛି ବିଭିନ୍ନ ପ୍ରକାର ଫଳ ଏବଂ ବିଭିନ୍ନ ପ୍ରକାର ପରିବାର ମଞ୍ଜିରୁ ହିଁ ଏସବୁ ଚିତ୍ର ତିଆରି କରାଯାଇଛି ଏବଂ ନିଖୁଣ ଭାବରେ ଏସବୁ କିପରି ଭାବରେ ସ୍ୱସ୍ତିକ ଚିହ୍ନ ହେଉ, ଓଂ ହେଉ ବା ଆମର ବିଭିନ୍ନ ଦେବାଦେବୀ ହୁଅନ୍ତୁ, ଚତୁଃପାଶ୍ୱରେ ଶିବମୟର ଚିତ୍ର ଏସବୁ ଗୁଡ଼ିକ କରାଯାଇଛି ଏବଂ ଏହିସବୁ ଜିନିଷ, ଏହିସବୁ ନୂଆ ଚିନ୍ତାଧାରା, ଏହିସବୁ ଚିନ୍ତାଧାରାର ଚିତ୍ର ଗୁଡ଼ିକ ଦେଖିବା ପାଇଁ ଲୋକମାନଙ୍କର ବେଶ୍ ଭିଡ଼ ରହୁଛି ଏବଂ ରାଜଧାନୀରେ ଏମିତି ଅନେକ ଜାଗାରେ ନୂଆ ନୂଆ ଚିନ୍ତାଧାରା ନେଇକି ପୂଜା କମିଟିମାନଙ୍କ ପକ୍ଷରୁ ପ୍ରସ୍ତୁତି ମଧ୍ୟ କରାଯାଉଛି ଏବଂ ଆମେ ଗୋଟିଏ ପରେ ଗୋଟିଏ ଚିତ୍ର ଦେଖିବୁ ଯେ କିପରି ଭାବରେ ଏଇ ଯେଉଁ ପ୍ରକାର ସବୁ ଆୟୋଜନ କରାଯାଉଛି ଏ ପ୍ରକାର ଭବ୍ୟ ଆୟୋଜନକୁ ଦେଖିବା ପାଇଁ ଲୋକମାନଙ୍କ ଭିତରେ ବେଶ୍ ଉତ୍ସାହ ରହୁଛି ଏବଂ ମାଙ୍କ ଦର୍ଶନ କରିବା ସହ ମାଙ୍କୁ ପୂଜା ଅର୍ଚ୍ଚନା କରିବା ସହ ଏ ପ୍ରକାର କାର୍ଯ୍ୟକ୍ରମରେ ମଧ୍ୟ ଲୋକମାନେ ଆସୁଛନ୍ତି ଏବଂ ଦର୍ଶନ କରୁଛନ୍ତି। ଏ ପ୍ରକାର ଏ ହେଉଛି ଡମଣାର ଚିତ୍ର ଯେ ଲୋକମାନେ ଆସୁଛନ୍ତି ସୁରୁଖୁରୁରେ କିପରି ଭାବରେ ଦର୍ଶନ କରିକି ଯିବେ ସେଥିପାଇଁ ପୂଜା କମିଟି ପକ୍ଷରୁ ମଧ୍ୟ ଭଲ ଆୟୋଜନ କରାଯାଇଛି ଏବଂ ବର୍ତ୍ତମାନ ସକାଳ ସମୟ ରହିଛି, ସନ୍ଧ୍ୟା ସମୟରେ ମଧ୍ୟ କିପରି ଭାବରେ ଟ୍ରାଫିକ୍ ନିୟନ୍ତ୍ରଣ ରହିବ ପୂର୍ବ ସମୟରେ ଆମେ ଦେଖୁଛେ ବିନା ପୂଜାରେ ମଧ୍ୟ ଭୁବନେଶ୍ୱରର ଯେଉଁ ନନ୍ଦନକାନନ ରୁଟ୍ ରହିଛି ଏଠି ବହୁତ ଭିଡ଼ ମଧ୍ୟ ଦେଖିବାକୁ ମିଳେ କିନ୍ତୁ ଏଠି ଯେତେବେଳେ ପୂଜା ଆୟୋଜନ ହେଉଛି, ଯେତେବେଳେ ହଜାର ହଜାର ଭକ୍ତଙ୍କର ସମାଗମ ହେଉଛି ତାର ଭିତରେ କିପରି ଭାବରେ ଲୋକମାନେ ଆସିବେ ସୁରକ୍ଷିତ ଦର୍ଶନ କରିବେ ଏବଂ ବଡ଼ ଚ୍ୟାଲେଞ୍ଜିଂ ରହିବ ଟ୍ରାଫିକ୍ କାରଣ ଏ ରୁଟ୍ରେ ମଧ୍ୟ ପୂର୍ବରୁ ଟ୍ରାଫିକ୍ ସମସ୍ୟା ଦେଖାଦିଏ ଏବଂ ଯେହେତୁ ପୂଜା ସମୟ ରହିଛି କିପରି ଭାବରେ ଟ୍ରାଫିକ୍ ନିୟନ୍ତ୍ରଣ ରହିବ ଏସବୁ ପାଇଁ ମଧ୍ୟ କମିଶନ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତ କରାଯାଇଛି ଏବଂ ଯେପରି ଆମେ କହୁଛେ ନୂଆ ଚିନ୍ତାଧାରା ନେଉଛନ୍ତି ପୂଜା କମିଟିମାନେ ଏବଂ ପ୍ଲାଷ୍ଟିକ୍ ମୁକ୍ତ କରିବେ କିପରି ଭାବରେ ଏବଂ ପ୍ଲାଷ୍ଟିକ୍ କମ୍ ବ୍ୟବହାର କରିବେ ଏବଂ ଏହା ପାଇଁ ଗୋଟେ ସୁନ୍ଦର ପରିବେଶ ଦେଉଛନ୍ତି ଏବଂ ପରିବେଶର ବାର୍ତ୍ତା ଦେଉଛନ୍ତି କି ସବୁଜ ଜଙ୍ଗଲ ଭିତରେ କିପରି ଭାବରେ ହାତୀ ହେଉ ବା ଜଙ୍ଗଲୀ ଜନ୍ତୁ ହୁଅନ୍ତୁ ସେମାନଙ୍କୁ କିପରି ଭାବରେ ରଖିବାକୁ ପଡ଼ିବ ଏବଂ ଏ ସବୁଜ ସୁନ୍ଦର ଦୁର୍ଗା ପୂଜା କିପରି ପାଳନ କରାଯିବ ଏ ଗୋଟେ ବଡ଼ ଆହ୍ୱାନ ଦେଉଛି। ନିହାତି ଅବିନାଶ, ଯେଉଁଭଳି ଭାବେ ଆପଣ ପୁରା ଚିତ୍ର ଦେଖାଉଥିଲେ, ଆମେ ପୁରା ଚିତ୍ର ଦେଖୁଥିଲୁ, ସବୁଠି କୌଣସି ନା କୌଣସି ଏକ ଥିମ୍ ନେଇ ପୁରା ମଣ୍ଡପ ପ୍ରସ୍ତୁତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅବିନାଶ ତମାମ ଆଲୋଚନା ପାଇଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।